ଦୀର୍ଘ ଦିନ ହେଲାଣି ଏ ରାସ୍ତା ନା ମରାମତି କରା ହଉନି। ଗ୍ରାମର ଏଇଟା ମେନ୍ ରାସ୍ତା, ଏଇପଟରେ ଯିବା ଆସିବାରେ ଅସୁବିଧା ହେଉଛି। ଆମେ ସ୍କୁଲ ଯାଇପାରୁନୁ, ସ୍କୁଲ ଯିବାରେ ବିଳମ୍ବ ହେଉଛି। ସ୍କୁଲ ଟାଇମ୍ ବିଳମ୍ବ ହେଲା ବେଳକୁ ଶିକ୍ଷକମାନେ ପାଟି କରୁଛନ୍ତି ଓ କିଛି କ୍ଲାସ୍ ମଧ୍ୟ ମିସ୍ ହେଇଯାଉଛି। ଆମେ ଯାଇପାରୁନୁ, ତୁରନ୍ତ ଏ ରାସ୍ତାଟିକୁ ମରାମତି କରନ୍ତୁ, ନହେଲେ ସ୍କୁଲ ଯିବାରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଆମେ ସ୍କୁଲ ଛାତ୍ରଛାତ୍ରୀମାନେ ହେଉଛୁ। ଜିଲ୍ଲାପାଳଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ ତୁରନ୍ତ ଏ ରାସ୍ତାଟିକୁ ମରାମତି କରିବା ପାଇଁ। ଏଇଟା ଆମ ସ୍କୁଲ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା, ଆମେ ସବୁବେଳେ ଏଇପଟେ ସ୍କୁଲ ଯିବା ଆସିବା କରୁ, କିନ୍ତୁ ବର୍ଷା ପାଣି କାଦୁଅ ହେଲେ ଏପଟେ ବହୁତ ପାଣି ଜମିଯାଏ, ଆମେ ସ୍କୁଲ ଯାଇପାରୁନୁ ସମସ୍ତେ। ଏଇପଟେ ଗଲାବେଳକୁ ବହୁତ ଅସୁବିଧା ହେଉଛି, ଡେରି ହେଉଛି, ଆଉ କାଦୁଅ ପାଣି ଛିଡ଼କାରେ ଆମ ୟୁନିଫର୍ମ ବି କୋତରା ହେଇଯାଉଛି, ଆମେ ଯାଇପାରୁନୁ। କ୍ଲାସ୍ ମିସ୍ ହେଉଛି, ଆମର ବହୁତ କ୍ଲାସ୍ ମିସ୍ ହେଉଛି, ୟୁନିଫର୍ମ ବି କୋତରା ହେଲେ ସାର୍ ପାଟି କରୁଛନ୍ତି। ଆମେ ପରୀକ୍ଷା ସରକାର ଯେଉଁ ନୂଆ ପରୀକ୍ଷା ନିୟମ କରିଛନ୍ତି, ସେ ପରୀକ୍ଷା ପାଇଁ ଆମର ସବୁଦିନ ଯେଉଁ ପରୀକ୍ଷା ଆମେ ସ୍କୁଲ ଯାଉଛୁ, ସେଥିପାଇଁ ଆମର ଲେଟ୍ ହେଉଛି, ଆମେ କ୍ଲାସ୍ ବି ମିସ୍ କରୁଛୁ, ଭଲସେ ପାଠ ପଢ଼ିପାରୁନୁ। ତେଣୁକରି ଆମେ ପୋଷ୍ଟାଲରେ ବି ଗୋଟେ ଦାବିପତ୍ର ପଠାଇଛୁ କି ସେମାନେ ଶୀଘ୍ର ରାସ୍ତା ମରାମତି କରିବେ, ଯେଉଁଥିପାଇଁ ଆମେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବୁ, ଆମର କ୍ଲାସ୍ ବି ମିସ୍ ହେବନି, ଆମେ ଭଲସେ ପାଠ ପଢ଼ିପାରିବୁ। ଏ ରାସ୍ତା ବହୁତ ଦିନ ହେଲାଣି ଖରାପ ହେଲାଣି, ବାଗଉନାହାନ୍ତି, ଜନ୍ମ ହେଲା ଦିନଠୁ ପିଚୁ ରାସ୍ତା ଆମେ ଦେଖିନୁ। କେଉଁଦିନ ସ୍କୁଲକୁ ଗଲାବେଳେ ସବୁବେଳେ ଡେରି ହେଉଛି, ବାଟରେ ସେଦିନ ଆମେ ପଡ଼ିଲୁ ବି ସବୁ ଅସୁବିଧା ହେଉଛି, ପରୀକ୍ଷା ଦିନ ବି ଆମର ଲେଟ୍ ହେଲା ଗଲାବେଳକୁ, ସାର୍ ସାର୍ ବି ପାଟି କରୁଛନ୍ତି, ଡେରି ହେଉଛି। ଏବେ ସବୁ ଜନ୍ମରୁ ମୁଁ ଦେଖିଲା ବେଳକୁ ସବୁବେଳେ ଖରାପ ରାସ୍ତା, ସବୁବେଳେ ଏଠି ପାଣି କାଦୁଅ, ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଛୁଆମାନେ ଭଲସେ ବି ଯାଇପାରୁନାହାନ୍ତି ସ୍କୁଲକୁ, ଗୋଟେ ଗୋଟେ କ୍ଲାସ୍ ବି ଆମର ମିସ୍ ହେଇଯାଉଛି, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ସ୍କୁଲ ପିଲା ଜିଲ୍ଲାପାଳଙ୍କୁ ଏ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଆମେ ଦାବି ଦେଉଛୁ କି ରାସ୍ତା ମରାମତି କରନ୍ତୁ, ଆମର ସ୍କୁଲ ଯିବା ପାଇଁ ସବୁବେଳେ ବିଳମ୍ବ ହେଉଛି, ଶୀଘ୍ର ଆମର ଏ ରାସ୍ତାଟିକୁ ମରାମତି କରନ୍ତୁ।